ସୁସ୍ୱାଗତମ ପିଲାମାନେ। କେମିତି ଅଛ? ଆଶା କରୁଛି ତୁମେମାନେ ସବୁ ବହୁତ ଭଲରେ ଥିବ। ଏବେ ତ ତୁମେମାନେ ଲକଡାଉନରେ ଘରେ ଅଛ। ଘରେ ତୁମମାନେ ସବୁ ପାଠ ପଢ଼ୁଛ କି ନାହିଁ? ହଁ, ପାଠ ପଢ଼ୁଥିବ। ପାଠ ନ ପଢ଼ିଲେ, ଛାଡ଼ିଦେଲେ ସବୁ ଭୁଲିଯିବ। ବିଦ୍ୟାଳୟ ତ କେଉଁଦିନ ଖୋଲିବ ତାର କିଛି ଠିକ୍ ଠିକଣା ନାହିଁ। ଆଉ କେତେବେଳେ ଏ କରୋନା ସଂକ୍ରମଣ ବନ୍ଦ ହେବ, ବିଦ୍ୟାଳୟ ଖୋଲିବ, ତୁମେମାନେ ଯାଇକି ଆସିବ, ପାଠ ପଢ଼ିବ। କିନ୍ତୁ ତା ପୂର୍ବରୁ ତୁମେମାନେ ଘରେ ରହି ନିୟମିତ ଟିକେ ଟିକେ ପାଠ ପଢ଼ୁଥିବ। ଶିକ୍ଷା ସଂଯୋଗ ଗ୍ରୁପ୍ ମାନଙ୍କରେ ଯେଉଁ ସବୁ ପାଠ ଦିଆଯାଉଛି, ତାକୁ ତୁମେମାନେ ଅଭ୍ୟାସ କରୁଥିବ। ତେବେ ଆଜି ତୁମମାନଙ୍କ ପାଇଁ ରଖିଛି ତୁମର ଆମେ ଓ ଆମ ପରିବେଶ ବହିର ସାମାଜିକ ପାଠ ବିଭାଗରୁ ଦ୍ୱିତୀୟ ଅଧ୍ୟାୟ ଅଛି, ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥା। ପିଲାମାନେ, ତୁମେମାନେ ତ ତୃତୀୟ ଶ୍ରେଣୀରୁ ଗ୍ରାମ ପଞ୍ଚାୟତ ବିଷୟରେ କିଛି କିଛି ଜାଣିଛ। କହିଲ ଦେଖି, ତୁମ ଗ୍ରାମ ପଞ୍ଚାୟତର ନାମ କ'ଣ? ମନେ ପକାଅ। ତୁମେମାନେ ତୁମ ନିଜ ନିଜ ଗ୍ରାମ ପଞ୍ଚାୟତର ନାମ ମନେ ପକାଇବ, ନହେଲେ ତୁମ ଘରେ ଥିବା ଗୁରୁଜନମାନଙ୍କୁ ପଚାରିବ, ତୁମ ଗ୍ରାମ ପଞ୍ଚାୟତର ନାମ କ'ଣ, ତୁମ ସରପଞ୍ଚଙ୍କ ନାମ କ'ଣ, ତୁମର ୱାର୍ଡ଼ ସଭ୍ୟଙ୍କ ନାମ କ'ଣ, ତୁମ ଗ୍ରାମ ପଞ୍ଚାୟତରେ ଥିବା ସମିତି ସଦସ୍ୟଙ୍କ ନାମ କ'ଣ। ଏସବୁ ତୁମେ ମନେ ପକାଇ ଲେଖିବ। ଆଚ୍ଛା, ତୁମେମାନେ ତୃତୀୟ ଶ୍ରେଣୀରେ ଗ୍ରାମ ପଞ୍ଚାୟତ ବିଷୟରେ କ'ଣ ସବୁ ପଢ଼ିଥିଲ, ଟିକେ ମନେ ପକାଇ କହିଲ। ହଁ, ତୁମେମାନେ ପଢ଼ିଥିବ ଯେ ଗ୍ରାମାଞ୍ଚଳର ଉନ୍ନତି ପାଇଁ ଗ୍ରାମ ପଞ୍ଚାୟତ ଗଠନ କରାଯାଇଥାଏ। ଆଚ୍ଛା, କହିଲ ପିଲାମାନେ, ଆମ ଦେଶକୁ କିଏ ଶାସନ କରୁଛି? ଏବେ ଆମ ଦେଶକୁ ଆମେ ଶାସନ କରୁଛୁ। ଆରେ, ଆମେ କିପରି ଶାସନ କରୁଛୁ? ଆମର 18 ବର୍ଷରୁ ଅଧିକ ହେଇଥିବା ଲୋକମାନେ, ଆମ ଦେଶର ଲୋକମାନେ ଯେଉଁମାନଙ୍କୁ ଭୋଟ ଦେଇ ବାଛନ୍ତି, ସେମାନେ ସରକାର ଗଠନ କରନ୍ତି, ସେମାନେ ଆମକୁ ଶାସନ କରନ୍ତି। ଅର୍ଥାତ୍ ଆମର ଭଲ ମନ୍ଦ ବୁଝନ୍ତି, ଆମ ଅଞ୍ଚଳର ଉନ୍ନତି କରନ୍ତି, ଆମ ପାଇଁ ରାସ୍ତାଘାଟ, ପାଣି, ଆଲୁଅ, ବିଦ୍ୟାଳୟ ଏସବୁର ବ୍ୟବସ୍ଥା ଆମ ପାଇଁ ଆମ ସରକାର କରନ୍ତି। ଆମ ପାଇଁ ଦେଶ ସ୍ତରରେ କେନ୍ଦ୍ର ସରକାର ଅଛନ୍ତି, ଦିଲ୍ଲୀରେ ରୁହନ୍ତି। ସେ ତ ଦିଲ୍ଲୀରେ ତାଙ୍କର କ'ଣ ସଂସଦ ଭବନ ଅଛି, ସେଇଠି ସରକାର ଅଛନ୍ତି। ଯେ ସେଠି ସରକାର କ'ଣ, ତୁମେ ଆଉ ଟିକେ ବଡ଼ ହେଲେ ଭଲ ଭାବରେ ଜାଣିବ। ତ ସେଇଠି ଯେଉଁ ଆମର ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ବିଭିନ୍ନ ପ୍ରକାର ମନ୍ତ୍ରୀ ଅଛନ୍ତି, ସଚିବମାନେ ଅଛନ୍ତି, ସେମାନେ ଆମର ଶାସନ କଥା ବୁଝୁଛନ୍ତି। ସେମିତି ରାଜ୍ୟ ସ୍ତରରେ ଭୁବନେଶ୍ୱରରେ ଆମର ବିଧାନସଭା ଅଛି, ଯେଉଁଠିକି ଆମର କିଏ ଅଛନ୍ତି? ସେଠି ଆମର ମୁଖ୍ୟମନ୍ତ୍ରୀ, ଅନ୍ୟାନ୍ୟ ମନ୍ତ୍ରୀ, ସେଠି ମଧ୍ୟ ସଚିବମାନେ ଅଛନ୍ତି, ରାଜ୍ୟପାଳ ଅଛନ୍ତି। ଏମାନେ ସବୁ ଆମର ଶାସନ କଥା ବୁଝୁଛନ୍ତି, ଆମ ରାଜ୍ୟର ଉନ୍ନତି କଥା ବୁଝୁଛନ୍ତି। କିନ୍ତୁ କହିଲ ଦେଖି, ଜଣେ ରାଜ୍ୟପାଳ ବା ଜଣେ ମୁଖ୍ୟମନ୍ତ୍ରୀ ସେ କ'ଣ ଆମ ଗାଁକୁ ଆସି ଜାଣିପାରିବେ କି ଆମ ଗାଁରେ କେଉଁଠି ରାସ୍ତାର ଅଭାବ ରହିଛି, କେଉଁଠି ନଳକୂଅ ନାହିଁ, ଆମ ବିଦ୍ୟାଳୟର ଅବସ୍ଥା କିପରି ଅଛି? ଏସବୁ କଥା କ'ଣ ଆମ ରାଜ୍ୟ ସରକାର ବା ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ବା ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ଆସି ଦେଖିପାରିବେ କି, ଜାଣିପାରିବେ କି? ସେମାନେ ଜାଣିପାରିବେ ନାହିଁ। ସେଥିପାଇଁ ଆମ ନିକଟରେ ରହୁଥିବା କିଛି ସଂସ୍ଥା, କିଛି ଶାସନ ସଂସ୍ଥା, ସେ ଆମର ଭଲ ମନ୍ଦ କଥା ବୁଝିପାରିବେ। ଆମର କେଉଁ ଅଞ୍ଚଳରେ କ'ଣ ଅଛି, କ'ଣ ନାହିଁ, କ'ଣ ଆବଶ୍ୟକ ଅଛି, କ'ଣ ଅସୁବିଧା ଅଛି, ସେ ହିଁ ବୁଝିପାରିବେ। ସେଇଥିପାଇଁ ସବୁ ଗ୍ରାମାଞ୍ଚଳରେ ଆଉ ସହରାଞ୍ଚଳରେ ମଧ୍ୟ ସବୁ ସ୍ୱାୟତ୍ତ ଶାସନ ସଂସ୍ଥା ଗଠନ କରାଯାଇଛି। ଦେଶ ସ୍ତରରେ କେନ୍ଦ୍ର ସରକାର, ରାଜ୍ୟ ସ୍ତରରେ ରାଜ୍ୟ ସରକାର ପରେ ଜିଲ୍ଲା ସ୍ତରରେ ଜିଲ୍ଲା ଶାସନ ସଂସ୍ଥା ଅଛି, ବ୍ଲକ ସ୍ତରରେ ମଧ୍ୟ ଗୋଟେ ଶାସନ ସଂସ୍ଥା ଅଛି, ଶେଷରେ ଆମ ଗ୍ରାମ ପଞ୍ଚାୟତ ସ୍ତରରେ ପଞ୍ଚାୟତ ସ୍ତରୀୟ ଶାସନ ବ୍ୟବସ୍ଥା ଅଛି। ଏଇ ଯେଉଁ ପଞ୍ଚାୟତ ସ୍ତରୀୟ, ବ୍ଲକ ସ୍ତରୀୟ ଏବଂ ଜିଲ୍ଲା ସ୍ତରୀୟ ତିନି ସ୍ତରରେ ଶାସନ ବ୍ୟବସ୍ଥାକୁ ତ୍ରିସ୍ତରୀୟ ପଞ୍ଚାୟତି ରାଜ ବ୍ୟବସ୍ଥା କୁହାଯାଏ। ଏଥିରୁ ସର୍ବନିମ୍ନ ସ୍ତରଟି ହେଉଛି ଆମ ଗ୍ରାମ ପଞ୍ଚାୟତ। ଆମ ଗ୍ରାମ ପଞ୍ଚାୟତ କିପରି ଗଢ଼ା ହୋଇଛି, କିପରି କାର୍ଯ୍ୟ କରୁଛି, ସେଠି କିଏ ସବୁ ଅଛନ୍ତି, ସେ ବିଷୟରେ ଆଲୋଚନା କରିବା। ବହିରେ ଯାହା ସବୁ ଲେଖାଯାଇଛି, ଯେଉଁ ଶିକ୍ଷକ ପିଲାମାନଙ୍କୁ ନେଇ କିପରି ଗ୍ରାମ ପଞ୍ଚାୟତ ବୁଲିବାକୁ ଯାଇଛନ୍ତି, ସେଠି କ'ଣ କ'ଣ କଥାବାର୍ତ୍ତା କରୁଛନ୍ତି, ସେସବୁ ତୁମେ ନିଜେ ପଢ଼ି ଦେଖିବ। କିନ୍ତୁ ତୁମକୁ ମୁଁ ଯାହା ସବୁ କହୁଛି ମନ ଦେଇ ଶୁଣିବ, ଦରକାର ହେଲେ ଖାତାରେ ଟିକେ ଲେଖି ପକାଇବ। ଧୀରେ ଧୀରେ ତୁମେମାନେ ବୁଝିଯିବ ଯେ ଗ୍ରାମ ପଞ୍ଚାୟତ କିପରି ଗଠନ ହେଇଛି ଏବଂ ସେଠି କିଏ କିଏ ଅଛନ୍ତି ଆଉ ତା'ର କାର୍ଯ୍ୟ କ'ଣ। ପ୍ରଥମେ ଆମେ ଦେଖିବା ଗ୍ରାମ ପଞ୍ଚାୟତ କାହାକୁ ନେଇ ଗଢ଼ା ହେଇଛି। ମୁଁ ତ କହିଲି ପିଲାମାନେ, ତୁମେମାନେ ବି ତୃତୀୟ ଶ୍ରେଣୀରେ ପଢ଼ିଛ, ଗ୍ରାମାଞ୍ଚଳର ଉନ୍ନତି ପାଇଁ ଗ୍ରାମ ପଞ୍ଚାୟତ ଗଠନ କରାଯାଇଛି। ଗୋଟିଏ ବଡ଼ ଗାଁ ବା କେତୋଟି ଛୋଟ ଛୋଟ ଗାଁକୁ ନେଇ ଗ୍ରାମ ପଞ୍ଚାୟତ ଗଠନ କରାଯାଇଥାଏ। ସାଧାରଣତଃ 2000ରୁ 10,000 ଲୋକ ସଂଖ୍ୟା ଥିବା ଅଞ୍ଚଳକୁ ନେଇ ଗୋଟେ ଗ୍ରାମ ପଞ୍ଚାୟତ ଗଠନ କରାଯାଏ। ଯଦି ଗୋଟେ ବଡ଼ ଗାଁର 2000ରୁ ଅଧିକ ଲୋକ ଥିବେ, ସେଠାରେ ମଧ୍ୟ ଗୋଟେ ଗ୍ରାମ ପଞ୍ଚାୟତ ହେଇପାରିବ ବା କେତେ ଗୁଡ଼ିଏ ଛୋଟ ଛୋଟ ଗାଁକୁ ମିଶାଇ ମଧ୍ୟ ଗୋଟେ ଗ୍ରାମ ପଞ୍ଚାୟତ ଗଠନ କରାଯାଇପାରିବ। କିନ୍ତୁ ଗୋଟେ ଗ୍ରାମ ପଞ୍ଚାୟତର ଲୋକ ସଂଖ୍ୟା 2000ରୁ କମ୍ ହେବନି କି 10,000ରୁ ଅଧିକ ହେବନି। ଏଇ ଯେଉଁ ଛୋଟ ଛୋଟ ଗ୍ରାମକୁ ନେଇକି ଗଠନ କରାଯିବ, ଛୋଟ ଛୋଟ ଗ୍ରାମକୁ ବା ଗୋଟିଏ ବଡ଼ ଗ୍ରାମକୁ କେତେ ଗୋଟିଏ ୱାର୍ଡ଼ରେ ଭାଗ କରାଯିବ। କ'ଣ କରାଯିବ? ଗୋଟିଏ ଗ୍ରାମ ପଞ୍ଚାୟତକୁ କେତେ ଗୁଡ଼ିଏ ୱାର୍ଡ଼ରେ ବିଭକ୍ତ କରିଦିଆଯିବ, ଭାଗ ଭାଗ କରି ଦିଆଯିବ। ପ୍ରତି ୱାର୍ଡ଼ରେ ଭାଗ ନ କଲେ କ'ଣ ହେବ ନା, ଜଣେ ସରପଞ୍ଚ ବା ଜଣେ ଗ୍ରାମ ପଞ୍ଚାୟତର ମୁଖ୍ୟ ରହିଲେ ସେ ମଧ୍ୟ ସବୁ ତାଙ୍କ ଗ୍ରାମ ପଞ୍ଚାୟତ ସାରା 10,000 ଲୋକଙ୍କ କଥା ଏକୁଟିଆ ବୁଝିବା କଷ୍ଟକର ହେଇପଡ଼ିବ। ତେଣୁ ଗୋଟିଏ ଗୋଟିଏ ୱାର୍ଡ଼ରେ ଭାଗ କରିଦେଲେ ସେଠି କ'ଣ ହେବ ନା, ଶାସନ କରିବା ପାଇଁ ସୁବିଧା ହେବ, ସମସ୍ତଙ୍କ ଭଲ ମନ୍ଦ ବୁଝିବା ପାଇଁ ସୁବିଧା ହେବ। ପ୍ରତି ୱାର୍ଡ଼ରୁ ଜଣେ ଜଣେ ୱାର୍ଡ଼ ସଭ୍ୟ ନିର୍ବାଚିତ ହେବେ ଏବଂ ସେମାନେ ମଧ୍ୟ ତାଙ୍କ ଅଞ୍ଚଳର କଥା ବୁଝିପାରିବେ, ଛୋଟ ଛୋଟ ଗାଁର କଥା ସେମାନେ ମଧ୍ୟ ବୁଝିପାରିବେ। ହେଲା କି ବିଭିନ୍ନ ୱାର୍ଡ଼କୁ ଆଖି ଆଗରେ ରଖି ଗ୍ରାମବାସୀଙ୍କ ଉନ୍ନତି ଲାଗି କାର୍ଯ୍ୟକ୍ରମ କରିହେବ। ଏହାର ସୁଫଳ ସମଗ୍ର ପଞ୍ଚାୟତକୁ ମିଳିବ। ଆଚ୍ଛା, ଗ୍ରାମ ପଞ୍ଚାୟତର ସଦସ୍ୟ କିଏ କିଏ ରହିବେ? ତ ଆମେ ଜାଣିଲେ, ଯେତେବେଳେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତକୁ କେତେ ଗୋଟି ୱାର୍ଡ଼ରେ ବିଭକ୍ତ କରାଯିବ, ତେଣୁ ପ୍ରତ୍ୟେକ ୱାର୍ଡ଼ରୁ ଜଣେ ଜଣେ ସଦସ୍ୟ ବଛା ହେବେ, ନିର୍ବାଚିତ ହେବେ, ଯେଉଁମାନେ କି ଗ୍ରାମ ପଞ୍ଚାୟତର ସଦସ୍ୟ ହେବେ। ଏଥିସହିତ ଜଣେ ସରପଞ୍ଚ ଗ୍ରାମ ପଞ୍ଚାୟତର ସଦସ୍ୟ ରହିବେ। ସେ ହେବେ ଗ୍ରାମ ପଞ୍ଚାୟତର ମୁଖ୍ୟ। ସେ କେମିତି ବଛା ହେବେ? କିଏ ସରପଞ୍ଚ ହେଇପାରିବେ? ଏଥିପାଇଁ ନିର୍ବାଚନ ହୋଇଥାଏ। ସରପଞ୍ଚ ବା ୱାର୍ଡ଼ ମେମ୍ବର ବଛା ହେବା ପାଇଁ ନିର୍ବାଚନ କରାଯାଇଥାଏ। ତୁମେମାନେ ଦେଖିଥିବ, ତୁମ ଘରେ ଗୁରୁଜନମାନେ ସବୁ ଭୋଟ ଦେବାକୁ ଯାଉଥିବେ। ତୁମର ବାପା, ମା, ଜେଜେବାପା, ଜେଜେମା, ଦାଦା, ଖୁଡ଼ି ବା ତୁମର ବଡ଼ ଭାଇ ଭଉଣୀ ଯେଉଁମାନଙ୍କର 18 ବର୍ଷରୁ ଅଧିକ ହେଇସାରିଥିବ, ସେମାନେ ମଧ୍ୟ ବେଳେବେଳେ ଭୋଟ ଦେବାକୁ ଯାଉଥିବେ। ସେମାନେ ଏଇ ଭୋଟ ଦେବାକୁ ଗଲେ ସେମାନେ କ'ଣ କରନ୍ତି ନା, ଆମର ଏଇ ସରପଞ୍ଚ, ୱାର୍ଡ଼ ସଭ୍ୟମାନଙ୍କୁ ନିର୍ବାଚିତ କରିଥାନ୍ତି। ଏଥିସହିତ ସମିତି ସଦସ୍ୟଙ୍କୁ ମଧ୍ୟ ନିର୍ବାଚିତ କରିଥାନ୍ତି। ଏଇମାନେ ସବୁ ଆମ ଗ୍ରାମ ପଞ୍ଚାୟତର ସଦସ୍ୟ ହୋଇଥାନ୍ତି। ଆଚ୍ଛା, କେତେ ବର୍ଷକୁ ଥରେ ଏଇ ଗ୍ରାମ ପଞ୍ଚାୟତ ପାଇଁ ନିର୍ବାଚନ ହେଇଥାଏ ଜାଣିଛ କି? ପ୍ରତି 5 ବର୍ଷକୁ ଥରେ ଗ୍ରାମ ପଞ୍ଚାୟତ ପାଇଁ ନିର୍ବାଚନ ହୋଇଥାଏ। ପ୍ରତି 5 ବର୍ଷକୁ ଥରେ ଲେଖାଏଁ ଗ୍ରାମ ପଞ୍ଚାୟତ ଲାଗି ନିର୍ବାଚନ ହେଇଥାଏ। ଏହି ନିର୍ବାଚନରେ ନିଜ ୱାର୍ଡ଼ ପ୍ରତିନିଧିଙ୍କୁ ବାଛିବା ପାଇଁ 18 ବର୍ଷ ବା ତା'ଠାରୁ ଅଧିକ ବୟସର ଲୋକମାନେ ସିଧାସଳଖ ମତଦାନ କରିଥାନ୍ତି, ଅର୍ଥାତ୍ ଭୋଟ ଦେଇଥାନ୍ତି। ଆଉ ଭୋଟରେ ତୁମେ ଜାଣିଥିବ, 2 ଜଣ, 3 ଜଣ ବା ଅଧିକ ଲୋକ ଛିଡ଼ା ହୋଇଥାନ୍ତି। ଜଣେ ଗୋଟିଏ ୱାର୍ଡ଼ର ୱାର୍ଡ଼ ସଭ୍ୟ ହେବା ପାଇଁ ବା ସରପଞ୍ଚ ହେବା ପାଇଁ ଛିଡ଼ା ହୋଇଥାନ୍ତି। ସେମାନଙ୍କ ମଧ୍ୟରୁ ଯିଏ ଅଧିକ ଭୋଟ ପାଆନ୍ତି, ସେ ସେଠି ୱାର୍ଡ଼ ସଭ୍ୟ ବା ସରପଞ୍ଚ ହୁଅନ୍ତି। କେତେକ ୱାର୍ଡ଼ର ୱାର୍ଡ଼ ମେମ୍ବର ପଦ ମହିଳା, କେତେକ ୱାର୍ଡ଼ରେ ହରିଜନ, କେତେକ ୱାର୍ଡ଼ରେ ଆଦିବାସୀଙ୍କ ପାଇଁ ସଂରକ୍ଷିତ ଥାଏ। ତେଣୁ ଯେଉଁ ଅଞ୍ଚଳଟି, ଯେଉଁ ୱାର୍ଡ଼ଟି ଯାହା ପାଇଁ ସଂରକ୍ଷିତ ଥାଏ, ସେଠି ସେହି ପ୍ରକାର ସେହି ପଦ, ସେହି ପ୍ରକାରର ବା ସେହି ବର୍ଗର ଜଣେ ଜଣେ ଲୋକ ତାମାନେ ପ୍ରତିନିଧିତ୍ୱ କରିଥାନ୍ତି। ସେମାନେ ସେ ନିର୍ବାଚନରେ ଛିଡ଼ା ହୋଇଥାନ୍ତି ଆଉ ତାଙ୍କୁ ଭୋଟ ଦିଆଯାଇଥାଏ। ସେଥିମଧ୍ୟରୁ ଯିଏ ଅଧିକ ଭୋଟ ପାଆନ୍ତି, ସେ ଭୋଟ ନିର୍ବାଚନ ଜିତନ୍ତି ଏବଂ ସେଠି ୱାର୍ଡ଼ ସଭ୍ୟ ଭାବେ ଘୋଷଣା କରାଯାଏ ତାଙ୍କୁ। ତାପରେ ଗ୍ରାମ ପଞ୍ଚାୟତର ମୁଖ୍ୟ ହେଲେ ସରପଞ୍ଚ। ତାଙ୍କୁ ମଧ୍ୟ ସେହିପରି ଲୋକମାନେ ସିଧାସଳଖ ଭୋଟ ଦେଇ ବାଛିଥାନ୍ତି। ଆଉ ଗ୍ରାମ ପଞ୍ଚାୟତରେ ଯେତେଟି ୱାର୍ଡ଼ ଥାଏ, ସେତେ ଜଣ ୱାର୍ଡ଼ ମେମ୍ବର ଆସନ୍ତି। ସେହି ୱାର୍ଡ଼ ମେମ୍ବରମାନେ ନିଜ ମଧ୍ୟରୁ ଜଣକୁ ନାୟବ ସରପଞ୍ଚ ରୂପେ ବାଛିଥାନ୍ତି। ସେଠି ଆଉ ନାୟବ ସରପଞ୍ଚକୁ ବାଛିବା ପାଇଁ ଲୋକମାନେ ଭୋଟ ଦିଅନ୍ତି ନାହିଁ। କିଏ ଭୋଟ ଦିଅନ୍ତି ନା ନିର୍ବାଚିତ ୱାର୍ଡ଼ ମେମ୍ବର ମାନେ ଭୋଟ ଦିଅନ୍ତି। ସେମାନଙ୍କ ଭିତରୁ ଜଣେ ବା ଦୁଇ ଜଣ ଇଚ୍ଛା କରନ୍ତି ହେବା ପାଇଁ, ସେମାନଙ୍କ ମଧ୍ୟରୁ ସେଇମାନେ ସେମାନଙ୍କୁ ଭୋଟ ଦିଅନ୍ତି। ଆଉ ଯିଏ ଅଧିକ ଭୋଟ ପାଆନ୍ତି ସେ ହୁଅନ୍ତି ନାୟବ ସରପଞ୍ଚ। ତାହେଲେ ମୋଟାମୋଟି ଉପରେ ଆମେ ଦେଖିଲେ କିଏ ସବୁ ରହିଲେ ପଞ୍ଚାୟତର ସଦସ୍ୟ: ସରପଞ୍ଚ, ନାୟବ ସରପଞ୍ଚ ଏବଂ ୱାର୍ଡ଼ ସଭ୍ୟମାନଙ୍କୁ ନେଇ ଗ୍ରାମ ପଞ୍ଚାୟତ ଗଠିତ ହୋଇଥାଏ। ଏହି ଗ୍ରାମ ପଞ୍ଚାୟତ 5 ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟ କରେ। କେତେ ବର୍ଷ ପର୍ଯ୍ୟନ୍ତ? 5 ବର୍ଷ ପର୍ଯ୍ୟନ୍ତ। ଗୋଟିଏ ଥର ଗଠନ ହେଲା ପରେ ଗ୍ରାମ ପଞ୍ଚାୟତ 5 ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟ କରେ। 5 ବର୍ଷ ପରେ ପୁଣି ଥରେ ନିର୍ବାଚନ ହୋଇଥାଏ। ଆଚ୍ଛା, ଏହି ଗ୍ରାମ ପଞ୍ଚାୟତ କିପରି କାର୍ଯ୍ୟ କରେ? କ'ଣ କେଉଁଠି କରାଯିବ, ନ କରାଯିବ, କେମିତି କାମ କରେ, ସେ ପଇସା କେଉଁଠୁ ଆସେ, ସେ ବିଷୟରେ ମଧ୍ୟ ଆମକୁ ଜାଣିବା ଦରକାର। ପ୍ରତି ପଞ୍ଚାୟତରେ ଜଣେ ଲେଖେ ସମ୍ପାଦକ ଥାଆନ୍ତି। ତାଙ୍କୁ ସରକାର ନିଯୁକ୍ତି ଦେଇଥାନ୍ତି। ସେ ଜଣେ ସରକାରୀ ଚାକିରିଆ। ଜଣେ ସମ୍ପାଦକ ଥାଆନ୍ତି, ସରପଞ୍ଚଙ୍କୁ କାମରେ ସାହାଯ୍ୟ କରନ୍ତି। ଆଉ ଏଇ ଗ୍ରାମ ପଞ୍ଚାୟତର ବୈଠକ ପ୍ରତି ମାସରେ ଥରେ ବସିଥାଏ। ଦରକାର ପଡ଼ିଲେ ମଧ୍ୟ ଅଧିକ ଥର ବସିପାରେ। ଯେଉଁ ବୈଠକଟି ବସେ, ସେ ବୈଠକରେ ସମସ୍ତ ୱାର୍ଡ଼ ମେମ୍ବର, ସରପଞ୍ଚ, ନାୟବ ସରପଞ୍ଚ ଆଉ ପଞ୍ଚାୟତ ସମ୍ପାଦକ ଯୋଗ ଦିଅନ୍ତି। ସରପଞ୍ଚ ଏଥିରେ ସଭାପତି ଦାୟିତ୍ୱ ତୁଲାନ୍ତି। ଯେଉଁ ମିଟିଂଟି ବା ସଭାଟି ହୁଏ, ବୈଠକଟି, ସେ ବୈଠକରେ ସଭାପତି ହୁଅନ୍ତି ସରପଞ୍ଚ। ତାଙ୍କ ଅନୁପସ୍ଥିତିରେ ନାୟବ ସରପଞ୍ଚ ସଭାପତିତ୍ୱ କରନ୍ତି। ଅର୍ଥାତ୍ ଯଦି ସେଦିନ ସେ ରହି ନପାରିଲେ, ମିଟିଂ ଡକା ହେଇଛି କିନ୍ତୁ ସେ ରହି ନପାରିଲେ, ତାହେଲେ ନାୟବ ସରପଞ୍ଚ ସେଦିନ ସଭାପତି ହେବେ। ତାପରେ ସେମାନେ କିପରି କାର୍ଯ୍ୟ କରିବେ, ସେ ବିଷୟରେ ମଧ୍ୟ ଆଲୋଚନା କରିବା। ଗ୍ରାମ ପଞ୍ଚାୟତ ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟ ସବୁ କରିଥାଏ। କିନ୍ତୁ କେଉଁ ଉନ୍ନତିମୂଳକ କାର୍ଯ୍ୟ କରାଯିବ, ସେଥିଲାଗି ସେହି ଗ୍ରାମ ପଞ୍ଚାୟତର ବୈଠକରେ ସ୍ଥିର କରାଯାଇଥାଏ। ଗ୍ରାମ ପଞ୍ଚାୟତରେ ଯାହା ଟଙ୍କା ଥାଏ, ସେ ଟଙ୍କା ପରେ ଆମେ ଆଲୋଚନା କରିବା ପରବର୍ତ୍ତୀ ଭିଡ଼ିଓରେ। ସେ ଟଙ୍କା କେଉଁଠୁ ଆସେ, ତାଙ୍କୁ ଟଙ୍କା କିଏ ଦିଏ, ସେ ଟଙ୍କା କେଉଁଠୁ ପାଆନ୍ତି, ସେ ବିଷୟରେ ପରେ ଆଲୋଚନା କରିବା। ଆଉ ତାକୁ କି କି କାମରେ ଲଗାନ୍ତି, ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ତେବେ କିପରି କରନ୍ତି, ସେଇ କଥା ଆଜି ଆଲୋଚନା କରିବା। ଯେତିକି ଟଙ୍କା ଥାଏ, ସେ ଟଙ୍କା କେଉଁ ୱାର୍ଡ଼ରେ କେଉଁ କେଉଁ କାମ ହେବ, ସେଇ ପଞ୍ଚାୟତ ବୈଠକରେ ସ୍ଥିର କରାଯାଏ। ସେ ବୈଠକରେ ସବୁ ୱାର୍ଡ଼ ମେମ୍ବର, ଯେତେ ୱାର୍ଡ଼ ମେମ୍ବର ଥାଆନ୍ତି, ସବୁ ୱାର୍ଡ଼ ମେମ୍ବର ତାଙ୍କ ୱାର୍ଡ଼ ଅଞ୍ଚଳରେ କ'ଣ କ'ଣ ଅଭାବ ଅସୁବିଧା ରହିଛି, ସେ ବିଷୟରେ ଉପସ୍ଥାପନ କରନ୍ତି। ସେଥିମଧ୍ୟରୁ ଯେଉଁ କାମ ଅଧିକ ଗୁରୁତ୍ୱପୂର୍ଣ୍ଣ ବୋଲି ସମସ୍ତେ ଅନୁଭବ କରନ୍ତି, ସେହି କାର୍ଯ୍ୟକୁ ପ୍ରାଥମିକତା ଦିଆଯାଏ। ସେହି କାର୍ଯ୍ୟଟି ପ୍ରଥମେ କରାଯାଏ। ସେଥିପାଇଁ ଟଙ୍କା ମଞ୍ଜୁର କରାଯାଏ ଏବଂ ସେ କାର୍ଯ୍ୟଟି କରାଯାଏ। ଏହିପରି ସବୁ ୱାର୍ଡ଼ର ଆବଶ୍ୟକତାକୁ ଦୃଷ୍ଟିରେ ରଖି ସବୁ ୱାର୍ଡ଼କୁ ବାଣ୍ଟି କାର୍ଯ୍ୟ କରାଯାଇଥାଏ। ତାହେଲେ କି କି କାମ ସବୁ କରନ୍ତି ସରପଞ୍ଚ ବା ଆମର ଗ୍ରାମ ପଞ୍ଚାୟତ? କି କି କାର୍ଯ୍ୟ ସବୁ କରନ୍ତି? ସେମାନେ ନିଜେ କିଛି କାର୍ଯ୍ୟ ନିଜ ଇଚ୍ଛାରେ କରନ୍ତି, ଆଉ କିଛି ସରକାରୀ ଯୋଜନାକୁ ସେମାନେ କାର୍ଯ୍ୟକାରୀ କରିଥାନ୍ତି। ନିଜ ଅଞ୍ଚଳର ଉନ୍ନତି, ବିଭିନ୍ନ ସମସ୍ୟାର ସମାଧାନ କରିବା ହେଉଛି ଗ୍ରାମ ପଞ୍ଚାୟତର ମୁଖ୍ୟ କାମ। ସରକାରଙ୍କ କେତେକ ଯୋଜନାକୁ ଏହା କାର୍ଯ୍ୟକାରୀ କରିଥାନ୍ତି। ଅବଶ୍ୟ କେତେକ କାମ ଗ୍ରାମ ପଞ୍ଚାୟତ କରିବା ଲାଗି ବାଧ୍ୟ ହୋଇଥାଏ, ଆଉ କେତେକ କାମ ଗ୍ରାମ ପଞ୍ଚାୟତ ଇଚ୍ଛା କଲେ କରିପାରିବେ। କିନ୍ତୁ ଗ୍ରାମ ପଞ୍ଚାୟତ ଲୋକଙ୍କ ହିତ ଦୃଷ୍ଟିରୁ କିଛି ଇଚ୍ଛାଧୀନ କାର୍ଯ୍ୟ ମଧ୍ୟ ଗ୍ରାମ ପଞ୍ଚାୟତ କରିଥାଏ। କେଉଁଟି ବାଧ୍ୟତାମୂଳକ ଆଉ କେଉଁଟି ଇଚ୍ଛାଧୀନ କାର୍ଯ୍ୟ, ସେ ସମ୍ପର୍କରେ ଆମେ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ତେବେ ଗ୍ରାମ ପଞ୍ଚାୟତ ବିଷୟରେ ତୁମେମାନେ ଯାହା ସବୁ ଜାଣିଲ, ତାହାକୁ ତୁମେମାନେ ମନେ ପକାଇବ, ମନେ ରଖିବ, ଖାତାରେ ଟିକେ ଲେଖିବ ଏବଂ ତାକୁ ବହିରେ ମଧ୍ୟ କ'ଣ ଦିଆଯାଇଛି ତାକୁ ଟିକେ ପଢ଼ିବ। ପରବର୍ତ୍ତୀ ଭିଡ଼ିଓରେ ମୁଁ ତୁମକୁ ଗ୍ରାମ ପଞ୍ଚାୟତର ବାଧ୍ୟତାମୂଳକ, ଇଚ୍ଛାଧୀନ କାର୍ଯ୍ୟ କିପରି କରାଯାଇଥାଏ ଏବଂ ଏଥିପାଇଁ ଅର୍ଥ କେଉଁଠୁ ମିଳେ, ସେ ବିଷୟରେ କହିବି। ଆଜି ପାଇଁ ଏତିକି ରହୁଛି ପିଲାମାନେ।